କାମ କରୁନି ହାତ ଗୋଡ଼, ହ୍ୱିଲ୍ ଚେୟାର ତାଙ୍କ ସାହାରା, ତଥାପି ନିଜକୁ କେବେ ବେସାହାରା ଭାବିନାହାନ୍ତି ସେ। ଗୋଟିଏ ହାତରେ ତାଳପତ୍ର ଧରି ଲେଖନୀ ମୁନରେ କରୁଛନ୍ତି ନିଖୁଣ ଚିତ୍ରକଳା। ସେ ହେଉଛନ୍ତି ସନ୍ତୋଷ କାମେଲା। ଦୁଇ ଗୋଡ଼ ବାମ ହାତ ତାଙ୍କର ଅଚଳ, ହେଲେ ତାଳପତ୍ରରେ ତାଙ୍କ ହାତ ତିଆରି ପଟ୍ଟଚିତ୍ର ସନ୍ତୋଷକୁ ଦେଇଛି ସ୍ୱତନ୍ତ୍ର ପରିଚୟ। ହାତରେ ଲେଖନୀ ପଡ଼ିଲେ ରାମାୟଣ ମହାଭାରତ କଥାଠୁ ଆରମ୍ଭ କରି କୃଷ୍ଣଲୀଳାକୁ ଅତି ନିଖୁଣ ଭାବେ ଆଙ୍କି ଦିଅନ୍ତି ସେ। ସାଙ୍ଗଠୁ ପଟ୍ଟଚିତ୍ର ଏବଂ ତାଳପତ୍ର ଖୋଦେଇର କଳାକୃତିକୁ ଶିଖି ତାଳପତ୍ରରେ ନିଜେ ପଟ୍ଟଚିତ୍ର କରିବା ଆରମ୍ଭ କରିଥିଲେ। ପରେ କପଡ଼ାରେ ଭିନ୍ନ ଭିନ୍ନ ରଙ୍ଗ ଦେଇ ତିଆରି କରୁଛନ୍ତି ପଟ୍ଟଚିତ୍ର। ଏବେ ସେ ନିଜେ ରୋଜଗାରକ୍ଷମ ହେବା ସହ ଅନ୍ୟମାନଙ୍କୁ ଦେଇଛନ୍ତି ରୋଜଗାର। 8 ମସିହାରେ ମୋର ଏଠି ଗୋଟେ କୋଣାକର ବେହେରା ବୋଲି ଜଣେ ମୋ ସାଙ୍ଗ ସିଏ ଶିଖିଛି କାମ, ତାଠୁ ମୁଁ କାମ ଶିଖିଲି। ବସିକି ଆସ୍ତେ ଆସ୍ତେ ଶିଖି 2012 ମସିହାରେ ଗୋଟେ ଗୁରୁ ଶିଷ୍ୟ ପରମ୍ପରା ଆମ ସରୋଜ ମହାନ୍ତି ଗୁରୁ ତାଙ୍କଠୁ ଟ୍ରେନିଂ ନେଇକି MCMରେ ନାଁ ଚଳିଲା ମୋର। 2016 ମସିହାରେ MCAରେ ନାଁ ଚଳିଲା, ଇମ୍ପାନେଲ ଲିଷ୍ଟରେ ଗଭର୍ଣ୍ଣମେଣ୍ଟ ଲିଷ୍ଟରେ ନାଁ ଚଳିଲା ଯେ ମୁଁ ଗୋଟେ କାରିଗର ବୋଲି। ଯେହେତୁ ଗୋଟେ ଭିନ୍ନ କାମ, ତେଣୁ ମୁଁ ଆଗକୁ କେମିତି ଚଳିବି, ନିଜ ବୁଦ୍ଧି ଖଟେଇ ଯାଅ ଭଗବାନଙ୍କ ଇଚ୍ଛାରେ, ଠାକୁରଙ୍କ ବି ସ୍ୱୟଂ ଭଗବାନ ନ ଛିଟାଲେ କାମ ହୋଇପାରିବନି। ବହୁତ କଷ୍ଟ କରିବାକୁ ପଡ଼ୁଛି, ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। ଏଠି ଭୁବନେଶ୍ୱର ଯାଇ ସିଡ଼ାକ ଯାଇ ବହୁତ କଷ୍ଟ କରିକି ଶିଖିଛି, ତେଣୁ ମୁଁ ଗୋଟିଏ ହାତରେ ଯାହା ଭଗବାନଙ୍କ ଆଶୀର୍ବାଦରୁ କରୁଛି କାମ। ଦୁଃଖର କଥା କି ବଡ଼ ଭାଇଙ୍କ ଭଗବାନ ଗୋଡ଼ ହାତ କିଛି ମାନେ ଇଏ କରୁନାହାନ୍ତି, ଦୁଃଖର କଥା। କିନ୍ତୁ ଯେତିକି ଭଗବାନ ତାଙ୍କୁ ସାହସ ଦେଇଥିବାରୁ ସେ ଆଜି ଏତିକି ବାଟରେ ତାଳପତ୍ର କାମ ମାନେ କରିକି ପରିବାର ତାଙ୍କ ଇଏରେ ଚଳୁଛନ୍ତି। ରାଜଧାନୀ ଉପକଣ୍ଠ ବାଲିଅନ୍ତା ବ୍ଲକ ବାଦଛେଲି ପାଟଣା ବାସିନ୍ଦା ହେଉଛନ୍ତି ସନ୍ତୋଷ। ସପ୍ତମ ଶ୍ରେଣୀରେ ପାଠ ପଢ଼ିଲା ବେଳଠୁ ଗଣ୍ଠି ବାତ ଯୋଗୁଁ ପାଠପଢ଼ା ବନ୍ଦ ହେଲା। 1999 ପରଠାରୁ ଧୀରେ ଧୀରେ ଚଳପ୍ରଚଳ ହେବା ବନ୍ଦ ହୋଇଗଲା। ଅନେକ ଦିନ ଧରି ଚିକିତ୍ସିତ ହେବା ପରେ ବି କିଛି ବି ସୁଫଳ ମିଳିଲା ନାହିଁ। ସେବେଠୁ ଏଭଳି ଜୀବନ କାଟୁଛନ୍ତି ସନ୍ତୋଷ। ଆଗରୁ ଦିନକୁ 300ରୁ 400 ଟଙ୍କା ରୋଜଗାର ହେଉଥିବା ବେଳେ କରୋନା ପାଇଁ ମାନ୍ଦା ରହିଛି ବୋଲି କହିଛନ୍ତି ସନ୍ତୋଷ। ଆମେ ଘରେ ଖାଲିରେ ବସୁ, ରୋଷେଇବାସ ସାରିକି ଖାଲିରେ କାଇଁ ବସିବୁ, ସାର ଆମକୁ ଶିଖାନ୍ତି ଆଉ। ଆମେ ବି କିଛି 2 ପଇସା ରୋଜଗାର କରିବୁ, ଘର କାମ ସାରିକି ଆସିକି ଟିକେ କାମ କରୁ। ଆଗ ପେନସିଲ୍ରେ ଆଙ୍କିକି ତାପରେ ଆମେ ତାଳପତ୍ର ଯେଉଁ ଲେଖନୀ ଚଲେଇକି କଳା ଦେଇକି ତାପରେ ସିଲେଇ କରୁ, ତାଳପତ୍ର ସବୁ ନିଜେ ଖୋଳୁ, ସବୁ ନିଜେ କରୁ। ଧୈର୍ଯ୍ୟ ନ ହରେଇକି ଆମେ ଆମ ଚେଷ୍ଟା କଲୁ, କିଛି ରୋଜଗାର କଲୁ ଚଳିବୁ ନା, ସେଥିପାଇଁ ଆମେ ଚେଷ୍ଟା କରୁଛୁ କରିକି ଆମେ ଏଇ ବସିବା କାମଟା ତାପରେ ଆମେ କଲୁ। ବହୁତ କଷ୍ଟ କାମ ଶିଖିଛୁ, ଶିଖିଲା ପରେ ଆମେ କାମ କଲୁ। ଆମର ଅସୁବିଧା ହେଉଛି ମାର୍କେଟିଂ କରିବା ପାଇଁ ଗୋଟେ ଅସୁବିଧା ହୁଏ, କେବେ ନିଜ ଅକ୍ଷମତାକୁ ନିଜ ଦୁର୍ବଳତା ଭାବିନାହାନ୍ତି ସନ୍ତୋଷ। ସେଥିପାଇଁ ତ ସେ ଏବେ ଅନ୍ୟ ପାଇଁ ସାଜିଛନ୍ତି ପ୍ରେରଣା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଟୁନା ମଣ୍ଡଳଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।